ଗାନ୍ଧୀବାଦିଆ ଝିଅ ବୋଲି ସିନା ଗାନ୍ଧୀବାଦ ମୁଁ ଜାଣିଛି, ତାକୁ ଅକ୍ଷରେ ଅକ୍ଷରେ ପାଳିଛି। ଗାନ୍ଧୀ କହିଥିଲେ ନିଜ କାମ ନିଜେ କର, ସେଥିପାଇଁ ପରା ନିଜ ପାଇଁ ନିଜେ ଖୋଜିଦେଲି ଗୋଟେ ବର। ଗାନ୍ଧୀ କହିଥିଲେ ସମାନୁବର୍ତ୍ତୀ ହୁଅ, ବାପାଙ୍କୁ କହିଲି ବାପା ହେ, ଲଭର ସାଙ୍ଗରେ ଫେରାର ହୋଇବା ପୂର୍ବରୁ ମତେ ତା ସାଙ୍ଗେ ବାହା ଦିଅ। ଗାନ୍ଧୀ ସତ୍ୟ ଅହିଂସା ନୀତି ଆପଣେ ଦେଶକୁ କଲେ ସ୍ୱାଧୀନ, ସତ୍ୟାଗ୍ରହ ସଙ୍ଗେ ଅସହଯୋଗ ଆମରଣ ଅନଶନ। ପ୍ରେମିକ ମୋ ସତ୍ୟ ଠାରେ ମୋ ଆଗ୍ରହ, ସତ୍ୟାଗ୍ରହ ନ ଛାଡ଼ିଲି, ଘରେ କାମରେ ମୁଁ ହାତ ନ ମାରିକି ଅସହଯୋଗ ବି କଲି। ଦିନ ସାରା ରୋଷେଇ ଖାଇଲିନି କିଛି, ଅଦୁଆରେ ଗଲି ମୁଁ ବସି, ଅନଶନ ମୋର ସଫଳ ହୋଇଲା ବାପା ମୋ ଡାକିଲେ ଆସି। ଇଂରେଜ ପରୀକ୍ଷା କାମ କଲେ ବାପା, ପିଠିଓ ଗାଲକୁ ଥୋଇଲେ, ପିଟି ପିଟି ଚମଡ଼ା ଉତାରି ଅଗଣାରେ ବାନ୍ଧିଦେଲେ। କହିଲି ବାପା ଡୁ ଅର୍ ଡାଏ ଡାକରା ମନରୁ ଯାଇନି, ଧମକ ଦେଖେଇ ଆଇନ କରିଲେ ଭାବିଛ କି ତୁମେ ଆଇନ ଅମାନ୍ୟ ହବନି। ଶେଷରେ ଗାନ୍ଧୀ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ, ମୁଁ କରିଦେଲି ଗୃହ ଛାଡ଼ ଆନ୍ଦୋଳନ। ଗଲା ବର୍ଷ ଏଇ ଆଜିର ଦିନରେ ଲଭର ସାଙ୍ଗରେ ଫେରାର ହେଇକି ହୋଇଗଲି ମୁଁ ସ୍ୱାଧୀନ, ହେଲି ମୁଁ ପୁରା ସ୍ୱାଧୀନ, ହେଲି ମୁଁ ପୁରା ସ୍ୱାଧୀନ।